ବିଜେଡି ସାଂସଦ ପ୍ରାର୍ଥୀ ଓ ବିଜେଡି ବିଧାୟକ ପ୍ରାର୍ଥୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକର ଲାବଣ୍ୟଗଡ଼ଠାରୁ ଏକ ବିଶାଳ ବାଇକ୍ ରାଲିରେ ବିଜେଡି ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏବଂ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପ୍ରାଣୀଗ୍ରାହୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଗୋଷାଣୀ ବ୍ଲକର ଲାବଣ୍ୟଗଡ଼ରେ ପ୍ରଥମେ ବିଜେଡି ସାଂସଦ ପ୍ରାର୍ଥୀ ଓ ବିଜେଡି ବିଧାୟକ ପ୍ରାର୍ଥୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଲାବଣ୍ୟଗଡ଼ସ୍ଥିତ ମନ୍ଦିରକୁ ଯାଇ ଉଭୟେ ପୂଜାର୍ଚ୍ଚନା କରିଥିଲେ। ପୂଜାର୍ଚ୍ଚନା ପରେ ଗାରାବନ୍ଧ, ଗୋଷାଣୀ ଛକ, ଗୁରାଣ୍ଡି ତାତି ପେଟି, ଘୁଷୁକୁଡି, ମାଛମରା ଛକ, ଉପଲଡ଼ା, ସାତମାଇଲ ଛକ, ପାଟିକଟା, କଲତ କୈଠା, ଯାଜପୁର ଦେଇ ପାରଳା ଖେମୁଣ୍ଡିରେ ପହଞ୍ଚି ନଗର ପରିକ୍ରମା କରିଥିଲେ। ପ୍ରାୟ 33 କିଲୋମିଟର ରାସ୍ତାର ସ୍ଥାନେ ସ୍ଥାନେ ଲୋକେ ଉପସ୍ଥିତ ରହି ସ୍ୱାଗତ କରିଥିବା ବେଳେ ବିଜେଡି ଜିନ୍ଦାବାଦ ନାରାରେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପ୍ରକମ୍ପିତ ହେଉଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦଳୀୟ ଟିକେଟ ଦେଇଥିବାରୁ ଉଭୟ ପ୍ରାର୍ଥୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଲୋକଙ୍କ ବିପୁଳ ଜନସମର୍ଥନ ରହିଥିବାରୁ ନିଶ୍ଚିତ ବିଜୟ ହାସଲ କରିବୁ ବୋଲି କହିଥିଲେ। ଏହା ସହ ଗଜପତି ଜିଲ୍ଲାର ବିକାଶ ଧାରାକୁ ଆହୁରି ବିକଶିତ କରିବା ପାଇଁ ବଦ୍ଧ ପରିକର ବୋଲି କହିଥିଲେ। ପ୍ରାର୍ଥୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା ବେଳେ ପ୍ରାୟ 3000ରୁ ଉର୍ଦ୍ଧ କର୍ମୀଙ୍କ ସହ ବହୁ ନେତା ଉପସ୍ଥିତ ଥିଲେ। ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠି, ରାଜ୍ୟ ସମ୍ପାଦକ ପ୍ରଦୀପ ନାୟକ, ଗୁମ୍ମା, କାଶୀନଗର ଓ ଗୋଷାଣୀ ବ୍ଲକର ଅଧ୍ୟକ୍ଷ, ଅଧ୍ୟକ୍ଷା, ସରପଞ୍ଚ ତଥା ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ଦେଖନ୍ତୁ, ଗତ 3 ତାରିଖ ଦିନ ମୋର ବିଜୁ ଜନତା ଦଳରେ ସାମିଲ ହେବାର ହେଲା ଏବଂ ବିଜୁ ଜନତା ଦଳ ଏବଂ ନବୀନ ବାବୁ ମୋତେ ଯୋଗ୍ୟ ମନୋନୀତ କରିଲେ ଏବଂ ମୋତେ ବ୍ରହ୍ମପୁର ଲୋକସଭାର ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି। ଗତକାଲି ଠାରୁ ପ୍ରଚାର ଆରମ୍ଭ ହୋଇଛି, ଛତ୍ରପୁର, ବ୍ରହ୍ମପୁର, ଦିଗପହଣ୍ଡି ଏବଂ ଆଜି ପାରଳା ଖେମଣ୍ଡି ଆଜି ଆସିକରି ପ୍ରଚାର ଗସ୍ତ ଆରମ୍ଭ ହୋଇଛି। ଏତେ ଅଧିକ ଉନ୍ମାଦନା, ଯେଉଁଭଳି ଭାବରେ ଭବ୍ୟ ସମ୍ବର୍ଦ୍ଧନା, ଯେଉଁଭଳି ଭାବରେ ସାଧାରଣ ଲୋକ, ସାଧାରଣ କର୍ମୀ, ବିଜୁ ଜନତା ଦଳଙ୍କ ଭିତରେ ଯେଉଁ ଉନ୍ମାଦନା ଏବଂ ଜୋଶ ଅଛି, ମନେ ହେଉଛି ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ତାଙ୍କର ଗାଦିରେ ବସିବେ ଏବଂ ବିକାଶର ଯେଉଁ ଧାରା ତାହା ପୁନର୍ବାର ଜାରି ରହିବ, ଅଧିକ ସକ୍ରିୟତାର ସହିତ, ଅଧିକ ଶାଣିତ ଭାବରେ। ଲୋକସଭାରେ ଏକ ବଡ଼ ବ୍ୟବଧାନରେ, 2019 ଠାରୁ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳ ଜିତିବ, ଏ ବିଶ୍ୱାସ ସାଧାରଣ ଲୋକଙ୍କର ଉତ୍କଣ୍ଠାରୁ ଦେଖିକରି ଜଣାପଡ଼ୁଛି, ମନେ ହେଉଛି। ଦେଖନ୍ତୁ, ଗତ ନିର୍ବାଚନରେ ମଧ୍ୟ ଦେଖିବାକୁ ଗଲେ ଚନ୍ଦ୍ରଶେଖର ସାହୁ ଯେତେବେଳେ କଂଗ୍ରେସ ଛାଡ଼ି ବିଜେଡିରେ ଜଏନ୍ କଲେ ତେବେ ତାଙ୍କର ଭାଗ୍ୟ ଖୋଲିଥିଲା, ଭୃଗୁବକ୍ସି ପାତ୍ରଙ୍କର ମଧ୍ୟ ଏଭଳି ହେବ ବୋଲି ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ମୁଁ ତ ଭାବୁଛି ଯାହା ଯାହା ସବୁ ଘଟୁଛି ସବୁ ଜଗନ୍ନାଥଙ୍କ କାରଣରୁ ହିଁ ହେଉଛି। ଜଗନ୍ନାଥଙ୍କର ଆଶୀର୍ବାଦ ଓଡ଼ିଶାର ଲୋକଙ୍କ ଉପରେ, ବିଜୁ ଜନତା ଦଳ ଉପରେ, ନବୀନ ବାବୁଙ୍କ ଉପରେ ଏବଂ ସେ ବିଚାରଧାରାରେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ଉପରେ ନିଶ୍ଚିତ ଭାବରେ ରହିବ। ବହୁତ ଆଶାବାଦୀ ଅଛି, ବିଶ୍ୱାସ ହେଉଛି ନିଶ୍ଚିତ ଭାବରେ ଲୋକଙ୍କର ଇଚ୍ଛା ପୂରଣ ହେବ, ଜଗନ୍ନାଥଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହିବ। ଆଜି ଯେଉଁ ପାଳାଖିଣ୍ଡରେ ଯେଉଁ ଆମକୁ ଏତେ ସମ୍ବର୍ଦ୍ଧନା ଆଶୀର୍ବାଦ ଯେଉଁ ମିଳୁଛି, ହଜାର ହଜାର ଲୋକ ଯେଉଁ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ସ୍ନେହ ଓ ମମତା ଯେଉଁ ଦେଖାଉଛନ୍ତି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଇଁ ସ୍ନେହ। ଆମେ ତ ତାଙ୍କର ଗୋଟେ ଗୁଣ୍ଡିଚା ମୂଷା ଭଳିଆ ସେବା କରିକି ଆସୁଛୁ। ନିଶ୍ଚିନ୍ତ ଭାବରେ ଆପଣ ଦେଖିବା ପାଇଁ ଯାଉଛନ୍ତି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, 3/4ରୁ ଅଧିକ ମେଜରିଟିରେ ବିଧାୟକ ଆମର ଆସେମ୍ବ୍ଲିକୁ ଯିବେ, ସେଇଟା ହେଉଛି ଆମର ସମସ୍ତଙ୍କର ଏଜେଣ୍ଡା। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ହିଁ ଏଜେଣ୍ଡା, ଯେମିତି ବିକଶିତ ଓଡ଼ିଶା ଯେଉଁ 2036ରେ ହେବା ପାଇଁ ଯାଉଛନ୍ତି, ଆମମାନେ ସବୁ ତା'ର ମୂଳସ୍ତମ୍ଭ ହୋଇକି ଠିଆ ହେବୁ। ଆପଣ ଦେଖିବେ ନିଶ୍ଚିନ୍ତ ଭାବରେ ପାଳାଖେଣ୍ଡ କନଷ୍ଟିଚୁଏନ୍ସିରୁ ବିଜେଡି ତରଫରୁ ବିଧାୟକ ହେବା ପାଇଁ ଯାଉଛନ୍ତି। କେତେ ଆଶାବାଦୀ ଅଛନ୍ତି ବର୍ତ୍ତମାନ, ଯେ ଯେଉଁ ପ୍ରକାର ସମର୍ଥନ ଦେଖାଉଛନ୍ତି ବର୍ତ୍ତମାନ, ଯେହେତୁ ନାମାଙ୍କନ ପତ୍ର ମଧ୍ୟ ଦାଖଲ ହୋଇନି, ତେବେ ଜିତିବା ନେଇ କେତେ ଆଶାବାଦୀ ଅଛନ୍ତି? ଏଥିରେ ମୁଁ ଆମର ମିଡ଼ିଆ ବନ୍ଧୁକୁ ଅନୁମାନ କରିବା ପାଇଁ ଛାଡ଼ି ଦେଉଛି। ଆପଣମାନେ ଦେଖୁଛନ୍ତି, ଆମେ ଜାଣିପାରିଲୁନୁ କେଉଁଠୁ ଆମେ ଆରମ୍ଭ କଲୁ, କେଉଁଠି ଯାଇକି ପହଞ୍ଚିଲୁ, ଏତେ ଜନସମୁଦ୍ର ଦେଖିଲେ ମୁଁ ଭାବୁକ ହେଇଯାଉଛି। ମୋର ଏଇଟା ପାଇଁ ଗୋଟେ ବହୁତ ଐତିହାସିକ ଦିନ, ପାଳାମାଟିରେ ଏଇଟା ଗୋଟେ ଐତିହାସିକ ଦିନ। ଏମିତି ଜନସାଧାରଣ କେବେ ବି କେଉଁ ଗୋଟେ ବିଧାୟକ ହଉ ଏମ୍ପି ପାଇଁ ଆଗ୍ରହ କରି ସ୍ୱାଗତ ଜଣାଇବାର ହେଇନି।
जाइनि बोली मते प्रत्येक लोक कहते आज मुझे एत स्नेह पाइली माननीय मुख्यमंत्री वार्ता नहीं कि जो मुझे पहुँची आगामी दिन में समस्त सेवा करी जो मत आज माननीय मुख्यमंत्री आशीर्वाद करे मटीर सतान मु आज मत बहुत गर्व अनुभव हो। गजपति रेणुबाला बेहरा रिपोर्ट विश्व विजय न्यूज ओडिशा।